ତରକାରୀ ପଛରେ କରିବ ଆଗ କୁହ ତମେ ଗଲ କୁଆଡେ ମାସକୁ 2 ଦିନ ଛୁଟି 2 ଦିନ ହିଁ ତମେ ଟୋଟାଲ ଆଇଛ ପୁଣି ଏବେଠୁ ପୁଣି କୁଆଡେ ଗାୟବ କୁଆଡେ ଯାଇଛ ବିଧାତା ମତେ ଚାହୁଁନାହାନ୍ତି ମୁଁ ଅଫିସ ଯାଏ। ବିଧାତା ତ କେବେ ଚାହୁଁନଥିଲେ ଆଗରୁ ଏବେ କେମିତି ଚାହିଁଏ କଣ ହେଇଛି ତମର କହିଲ ଟାୟାର ଫାଟି ଯାଇଛି ବର୍ଷା ହଉଛି କଣ ହେଇଛି ପାଗ ତ ଶୁଖିଲା ଅଛି କାହିଁ ଆସିନ ସାର୍ କୋଉଠୁ ଆରମ୍ଭ କରିବି କିଛି ବୁଝିପାରୁନି ଆପଣ ଦେଖିଦିଅନ୍ତୁ ସାର୍। ଆରେ କାହିଁ ସକଉଛ କଣ ପାଇଁ ଆରେ କାନ୍ଦୁଛ କଣ ପାଇଁ ସାର୍ ମୁଁ ଧର୍ମପତ୍ନୀ ଏବେ ଦୁନିଆରେ ନାହାନ୍ତି। ଓହୋ ହୋ ତମେ କେତେବେଳେ ବାହାରିଲ ଆଚ୍ଛା ତମେ କେତେବେଳେ ଆସିବ ଯାହାହେଲେ ବି 10 ପରେ ଯିବି ସାର୍। 10 ପରେ ଆସିବ ନା କି ବାଳ ଅମୃତାଞ୍ଜନ ସାର୍ ଆଖି ପୁଡୁଛି ବଞ୍ଚିଗଲି ସାଙ୍ଗ ବଞ୍ଚିଗଲେ थैंक यू सागर थैंक यू भाଉଜ। भाउज कमाल कर देला जेते हेले मो स्त्री बहुत बढ़िया पूर्वी बढ़िया एक्टिंग करो तुम्हें।